ଗତକାଲି ରାତି ପ୍ରାୟ 10:30ରୁ 11:00 ମଧ୍ୟରେ ଏହିଭଳି ଦୁଃଖଦ ଖବର ଆସିଛି ମୟୂରଭଞ୍ଜବାସୀଙ୍କ ପାଇଁ। ଗୋଟେ ପ୍ରକାର ମୟୂରଭଞ୍ଜରେ ଆଜି ଶୋକାକୁଳ ପରିବେଶ ହୋଇଛି। ସକାଳୁ ସକାଳୁ ସମସ୍ତେ ଲୋକ ଚାରିଆଡ଼େ ଖବର ପାଇଥିଲେ। ଦେଖନ୍ତୁ, ଇଏ ହେଉଛି ସେ ରାଜ ପରିବାର, ମୁଁ ରାଜ ପ୍ୟାଲେସ୍ ଦେଖେଇବି। ଇଏ ହେଉଛି ରାଜ ପ୍ୟାଲେସ୍, ଯେଉଁ ବେଲଗଡ଼ିଆ ଯେଉଁ ରାଜ ପ୍ୟାଲେସ୍, ଏଇଠି ରାଜମାତା ରହନ୍ତି ଏବଂ ରାଜ ପରିବାର ଏହି ପ୍ୟାଲେସ୍ରେ ରହନ୍ତି। ବର୍ତ୍ତମାନ ଯେଉଁ ମହାରାଜା ଅଛନ୍ତି ଶ୍ରୀ ପ୍ରବୀଣ ଭଞ୍ଜଦେଓ, ସେ ମଧ୍ୟ ଏଠି ପହଞ୍ଚିଛନ୍ତି। କାଲି ଏଇ ଯେଉଁ ଘଟଣା ଯେତେବେଳେ ହେଲା, ପ୍ରବୀଣ ଭଞ୍ଜଦେଓ କାଲି ବାରିପଦାରେ ନଥିଲେ ଯାହା ଆମ ପାଖରେ ସୂଚନା ଅଛି, କିନ୍ତୁ ମଧ୍ୟରାତ୍ରିରେ ପ୍ରବୀଣ ଭଞ୍ଜଦେଓ ଆସିକି ପହଞ୍ଚି ସାରିଛନ୍ତି। ରାଜମାତାଙ୍କର ଯେଉଁ ପାର୍ଥବ ଶରୀର ଏଇ ଏଇ ପ୍ୟାଲେସ୍ ମଧ୍ୟରେ ଏବେ ବି ଅଛି। ଯେଉଁ ରାଜମାତା ଥିଲେ ଶ୍ରୀ ଶ୍ରୀମତୀ ଭାରତୀ ରାଜ୍ୟ ଲକ୍ଷ୍ମୀ ଭଞ୍ଜଦେଓ, ସେ ହେଲେ ନେପାଳ ନରେଶଙ୍କ ଝିଅ ଥିଲେ। ସେ ପାଖାପାଖି 1952 ମସିହାରେ ବିବାହ ହୋଇକି ଏଇ ମୟୂରଭଞ୍ଜକୁ ଆସିଥିଲେ। ମୟୂରଭଞ୍ଜ ମହାରାଣୀ ହୋଇଥିଲେ ସେତେବେଳେ, ଜଣେ ପ୍ରଜାବତ୍ସଳ ରାଜା ଥିଲେ ଯେଉଁ ତାଙ୍କର ମହାରାଣୀ ହୋଇଥିଲେ ସେ ସମୟରେ। ଯେଉଁ ମହାରାଣୀଙ୍କ କଥା କୁହାହେଉଛି, ମହାରାଣୀ ଜଣେ ବହୁତ ନିଷ୍ଠାଭାଷୀ ଲୋକ ଥିଲେ, ଧର୍ମପରାୟଣ ମହିଳା ଥିଲେ। ଆଉ ଯେଉଁ କୁହାଯାଏ ତାଙ୍କ ସମୟରେ ସିଏ ଛଉ ନୃତ୍ୟ, ଯେଉଁ ପ୍ରସିଦ୍ଧ ମୟୂରଭଞ୍ଜର ଛଉ ନୃତ୍ୟ, ସେ ଛଉ ନୃତ୍ୟର କେମିତି ସଂରକ୍ଷଣ ହୋଇପାରିବ, ତାକୁ କେମିତି ବିଦେଶରେ ପହଞ୍ଚା ଯାଇପାରିବ, ତାଙ୍କର ଅନେକ କାର୍ଯ୍ୟ ରହିଥିଲା ଛଉ ପାଇଁ। ସେହିଭଳି ମୟୂରଭଞ୍ଜରେ ଯେଉଁ ଅଛି ଶିମିଳିପାଳ ଜୈବ ମଣ୍ଡଳ, ସେ ଜୈବ ମଣ୍ଡଳର କେମିତି ସୁରକ୍ଷା କରାଯିବ, ପରିବେଶ ପ୍ରତି ତାଙ୍କର ବହୁତ ଚିନ୍ତା ଥିଲା। ପରିବେଶ କାର୍ଯ୍ୟ ସେ ପାଇଁ କରୁଥିଲେ, ଅନେକ କାମ କରିଛନ୍ତି। ସେଭଳି ଅନେକ ଚ୍ୟାରିଟି କାମ ମଧ୍ୟ କରିଛନ୍ତି ମୟୂରଭଞ୍ଜ ପାଇଁ ତାଙ୍କ ସମୟରେ, ଯାହା ହଉ ତାଙ୍କର 94 ବର୍ଷରେ ଦେହାନ୍ତ ହୋଇଛି। ଗତ 2 ବର୍ଷ ତଳେ ଆମେ ଆସିଥିଲୁ ତାଙ୍କ ବାର୍ଥଡେ, ଏଇ ଏଇ ଜାଗାରେ ବାର୍ଥଡେ ମନା ହେଇଥିଲା, କିନ୍ତୁ 94 ବର୍ଷରେ କାଲି ଯେଉଁ କାଲି ଯେତେବେଳେ ଆମେ ଯାହା ରାଜପରିବାର ପାଖ ସୂତ୍ରରୁ ଖବର ପାଇଛୁ, ଗତକାଲି ମଧ୍ୟ ସେ ସକାଳେ ଜଳଖିଆ ଖାଇଥିଲେ, ନର୍ମାଲ ଥିଲେ, ଦ୍ୱିପହର ବେଳେ ମଧ୍ୟ ଖାଦ୍ୟ ଖାଇଥିଲେ, ରାତିରେ ଖାଇବାକୁ ଯାଇକି ଯେଉଁ ଶୋଇଥିଲେ, ଶୋଇବା ସମୟରେ ତାଙ୍କର ଦେହାନ୍ତ ହେଇଛି। ଯେଉଁ ତାଙ୍କର ବର୍ତ୍ତମାନ ଯେଉଁ ରାଜକୁମାରୀମାନେ ଅଛନ୍ତି, କାଲି ତାଙ୍କ ସେବା କରିଥିଲେ ମହାରାଣୀ ରାଜମାତା, ମଧ୍ୟ କାଲି ଯେଉଁ ରାଜକୁମାରୀଙ୍କୁ କହିଥିଲେ, ମୋ ଦେହ ଟିକେ ଅସୁସ୍ଥ ହେଉଛି, ଟିକେ ଗୋଡ଼ ହାତ ଘୋଷି ଦିଅ।